नमस्कार दर्शक बंधु, तो ओडिया फार्मिंग दुनिया टीम बर्तमान आसी पहुंची जाइछि जने जुब कुकुड़ा चासी को पाखरे। ते बर्तमान अछंती हम पाखे चासी, ते भाई आपण नाटा कोन? मो ना राकेश कुमार पात्र। राकेश भाई को पाखे आसी पहुंची जाइछु, ताको कुकुड़ा फार्म रे कोन रहउछि आ मुख्य तो वर्षा दिने जदि देखिबा बहुत हम चासी भाई एठी रहउछंती जो मन की कुकुड़ा चास करछंती, किंतु वर्षा दिने केमिता जत्न नेबे, केमिता को फार्म को सफा सुथरा रखिबे, रोग केमिती नियंत्रण करबे, सब जिंस आज एठी राकेश भाई ताको अनुभव रु आपनको कहिबे। आ आगु जदि एमती वीडियो देखिबा चाहउछंती चैनल को सब्सक्राइब करकी बेल आइकन बजे दियनु। ते भाई जदि कहबा आपनको ए फार्म रो कैपेसिटी केते रहउछि? मो फार्म रो कैपेसिटी 6000 एक्चुअली 7000 सेड, किंतु मु 6000 प्लेसमेंट करछु। एबे एठी मु कैमरामैन को कहबी जो कुकुड़ा अछन्थि सब देखेबा को देखि परतिबे, साइज मध्य पाखा पाखी आपन को हेई गेलेनी वर्तमान बिक्री योग्य साइज हेई गेलेनी। भाई जदि कहबा आपन को जो गोटे कुकुड़ा वेट तथापि केते होछन्? 2300-2400 आसीबो, माने 2.5 केजी भितरे। आ केत दिन ग्रोथ होउछि? 43 दिन। तो देखो ये 43 दिन कुकुड़ा ग्रोथ हो भाई, जी कह बर्षा दिन मुख्यतः आम जो फार्मा के सफा सुतरा केमती कौन कर? वर्षा दिन मुख्यतः फार्म रोचे मेन आमर साइड्र जो पाल पड़ू से मेन्टेन करा पड़ो, हाफ पाल मार पड़ो। फुल पाल मारे तो वेन्टिलेसन हेनी, हाफ पाल मार द्वारा वेन्टिलेसन उपरे हम, ता सहित जो छिटकाटा साइड्रु पा भितर को आसफ पाल देह रही। हूँ लिटर मैनेजमेंट, लिटरटा जिते सुखला रखी वो, से कुकुड़ा ग्रोथ रे भलसे रे एगुटा हूँ मेन जिनस। आउ फिडर रे दानाटा देलापर सैड्रे गोटे लगी थाए जो मैंने गोटे डस्ट भाया लगी जाए, किंतु सफा करा पड़े से जब न सफा करने को पड़ नक कुकुड़ा झाड़ा हे एमती बेस रोग हे। मेन हूँ लिटर मैनेजमेंट, जिते आपड़ा सुखला रखिपर। तेबे मुख्यतः जदि आपण देखिबा आपण जो पकोजने जो लिटर जत्ते ड्राई रहइबो कुकुडांगो हेल्थ भल रहइबो, कारण ओदा रहिले रोग अधिक जो व्यापी पय झाडा हबो, रक्त झाडा हबो, ए भलिया सब हबो। आबे जदि कहबा जदि को कुकुडा देह खराब हे केमदि कोन करछुनी? फास्ट तो मेन देखिबे को पडियो तांकर कोन हेछि। फास्ट सकाळ आसी तांको झाडाटा आगो देखिया बडो केमिस से झाडा बोसंदी, झाडा जेबे ठीक थिवो कुकुडा ठीक अछन, आ तेबे ता पतला झाडा हला कि रक्त आसीला झाडा, त सेही हिसाब रे ट्रीटमेंट करियो पडियो। तेबे जदि कहबा आपनको तो जो फार्म रे केते थरो माने होउछ गोटे वर्ष केते थरो बाहरछ कुकुडा? 6 थरो बाहर जाउछ। आ जदि हम कहबा पूर्व जो कोरोना समय जदि अभिगत स्थिति टिके सुधरुछ, पूर्व जो कोरोना समय रे केमति कोन आपनको बिक्री ऊपर केमति कोन प्रभाव पड़ला? फास्ट कोरोना जेतले स्टार्ट हेतला मार्च रे हम ओडिसा रे, सेतो बळे टिके डाउन हे जैतला फार्म, सेते सेल नथला, तथापि कंपनी हमर भेंकिस कंपनी रु पडछि से तथापि सब कुकुडा उठेनि थला, किंतु रेट नथिला सेही गोटे बैच टिके लॉस हेतला, तापर ठीक अछि पजंत। तबे आपण पर बहुत युवचाषी अछन्ती जो मान चाहौछन्ती जदि कुकुडा रे किछटा करबागु, ते मिनिमम केतेटा कुकुडा स्टार्ट करिय कथा टिके आईडिया आपण जे थियो टिके दियौ। आपण जहा करबो टिके ह्यूज रे कले मु भाबुची बिजनेस पई भलो, आ सेमिति घर होई पई रखिले 50 से तो किछि बिजनेस प्रपोज नो सेटा सेंती खुशी रे हजारटा। आउ जब एमती अधिका जत्ते ह्यूज हमर धरा जो 6000 10000 ए भलिया कले तुम ह्यूज अमाउंट रो पैसाटा आसीबो, आपण बिजनेस कला भलिया ओटा लागिबो। आ 1500 ए तो नय एमती हमर बॉयलर कॉन्ट्रैक्ट फार्मिंग रे 1000 रे कुकुडा मैक्सिमम 16000 पाइबो, मैक्सिमम ताठू जे भलो रिजल्ट हला 20000 पाइबो 1000 रु, से हिसाब रे भाबो 1000 रखिले मासिक टंका 16000 मिलिबो, आउ 10000 रखिले से हिसाब रे। तेणु ये राकेश सिंह कथा हो आपड़ जिते अधिक देखिए आप जो प्रॉफिट अच्छी टी अधिक मात्रा मिले अभ्यास कथा, कारण मैनेजमेंट तो आपको सेम हम जगह जदि देखिए जगह टी खाली जो अधिक कि कमे एपट सेपट हो कि मैनेजमेंट आपको सेम दे भाई। जब कह आप कुकुड़ा मैंने केत थर खाया दौन कुकुड़ा को सकाल थे सन्ध्याल थे थे सन्ध्याल थे आप तथा केत वर्ष कर 5 वर्ष हो जी 5 वर्ष कह कौ जिन मैंने कुकुड़ा जो चाष कर असुविधा कर सेमित तो किसी असुविधा नहीं, मेन हूँ आम मैनेजमेंट तुम्हें तो फार्म करदे घर बस ले कि पैसा मिलवन कि कुकुड़ा ग्रोथ हेनी मरजी, मेन हूँ पचे टे लगे पड़ो मालिक होगी बस लेनी आसिकी जी कम कर देखा पड़ो से केमती कम कर पड़ो निजे भी किसी एक्सपीरियंस रखा पड़ो केमती कमटा हो जानवा भी दरकार सब विषय ना सब बिजनेस कले कि ना निजे किसी न जाच। मो कह कथा फार्म्रे सबू प्रॉफिट अच्छी
କୁକୁଡ଼ା ଫାର୍ମ ହେଉଛି ପ୍ରଫିଟେବୁଲ୍ ବିଜନେସ୍, କିନ୍ତୁ ନିଜେ କିଛି ଦେଖିବାକୁ ପଡ଼ିବ, ନିଜେ ସକାଳୁ ସନ୍ଧ୍ୟାବେଳେ ଆସିକି ଟିକେ ଦେଖିବାକୁ ପଡ଼ିବ, ସବୁ ଲୋକଙ୍କ ଉପରେ ଛାଡ଼ିଦେଲେ ହେବନି। ତେବେ ଭାଇ ଯଦି କହିବେ ଆପଣଙ୍କ ଏଇ ଯେଉଁ ପାଇପ୍ ଲାଗିଛି ଏଇଟା କ'ଣ? ଏଇଟା ଆମର ପାଇପ୍ଲାଇନ୍, ୱାଟର୍ ପାଇପ୍ଲାଇନ୍, ଅଟୋମେଟିକ୍ ଡ୍ରିଙ୍କର ଯେଉଁ ଲାଗିଛି ତା ପାଇଁ। ତେବେ ଏଠି ଦେଖିପାରୁଥିବେ ଯଦି ଆପଣ କିଛିଟା ବଡ଼ ଆକାରରେ କରୁଛନ୍ତି ଏମିତି ଲଗାଇଲେ ଡାଇରେକ୍ଟ ଟାଙ୍କି ସାଙ୍ଗେ କନେକ୍ଟ ହେଇଯିବ ନା? ଡାଇରେକ୍ଟ ଟାଙ୍କି କେମିତି କ'ଣ ଟାଇମର ଲାଗିଛି ଟାଙ୍କିରେ ନା ନିଜେ? ଟାଇମର ନା, ଏଇଟା ଅଟୋମେଟିକ୍ ପାଣି, ତାର ଗୋଟେ ଲେବୁଲ୍ ଅଛି, ସେ ଯାଏଁ ପାଣି ରହିବ, କୁକୁଡ଼ା ପିଇ ସାରିଲା ପରେ ପୁଣି ଅଟୋମେଟିକ୍ ପାଣି ଆସିବ। ତେବେ ଏଇଟା ବଢ଼ିଆ ସିଷ୍ଟମ୍ ହେଇଛି ଯେମିତି ଦେଖିପାରୁଥିବେ। ଏଇ ଜିନିଷଟା କେମିତି କ'ଣ କରୁଛନ୍ତି? କିଛି ନାହିଁ, ଡାଇରେକ୍ଟ ଆମର ପ୍ଲମ୍ବର ଆସିକି କାମ କରିବ, କିଛି ନାହିଁ, ଖାଲି ଆମର ଏଇ ଅଟୋମେଟିକ୍ ଡ୍ରିଙ୍କର ଲାଗିବ, ପାଣି ତାର କନେକ୍ଟର ସହିତ ଲାଗିବ, ସେତିକି ଜିନିଷ ଆର କିଛି ନାହିଁ। ତାର ତା ଭିତରେ ଗୋଟେ ମ୍ୟାନେଜମେଣ୍ଟ ଅଛି, ସେ ପାଣିଟା ଅଧିକା ହେଲେ ସେ ବନ୍ଦ ହେଇଯିବ। କହିବ ଭାଇ ଆମର କୁକୁଡ଼ା ଚାଷ କେଉଁ ଋତୁରେ ଯଦି ଆମେ ଟିକେ ଦେଖିବା ଟିକେ ବେଶୀ କେୟାର ନେବାକୁ ପଡ଼ିବ? ଶୀତଦିନେ ଟିକେ କେୟାର ନେବାକୁ ପଡ଼ିବ, କିନ୍ତୁ ଭଲ ପ୍ରଫିଟ୍ ବି ଶୀତଦିନେ ହୁଏ। ଶୀତଦିନେ କେୟାର ନେବା କାହିଁ ହୁଏ ନା, ଶୀତଦିନେ ଅଧିକା ଯେହେତୁ ଥଣ୍ଡା ହୁଏ ସେଇଟା କୁକୁଡ଼ା ସବୁ ଜାକି ହେଇଯାଆନ୍ତି, ସେ ଟେମ୍ପରେଚର୍ ଯେବେ ଠିକ୍ ସେ ନହେଲା ସେ ଜାକି ଜୁକି ହେଇକି ଗଦା ହେଇକି ମରିଯାଆନ୍ତି। ସେତିକିବେଳେ ଟିକେ ଛୁଆବେଳେ ଯେଉଁ 7-8 ଦିନ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ। ତେବେ ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି ଯେଉଁ ଆପଣ କରୁଛନ୍ତି କେମିତି ଇଣ୍ଡିଭିଜୁଆଲି ନା ଆପଣ ଯେଉଁ କଣ୍ଟ୍ରାକ୍ଟ କେମିତି କ'ଣ ରହୁଛି? କଣ୍ଟ୍ରାକ୍ଟ ଫାର୍ମିଂ, କଣ୍ଟ୍ରାକ୍ଟ ଫାର୍ମିଂ ରହୁଛି। ତେବେ ଦେଖନ୍ତୁ କଣ୍ଟ୍ରାକ୍ଟ ଫାର୍ମିଂ ଉପରେ ମଧ୍ୟ ଗୋଟେ ଆମେ ଅଲଗା ସେପାରେଟ୍ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ତେବେ ରାକେଶ ଭାଇଙ୍କ କଥା ଯଦି କହିବା ଭାଇ ଆମେ ଯଦି କରିବା ପ୍ରଥମ ଜଣେ ଯିଏ କରୁଛି ସେ କେଉଁଟା କଲେ ମାନେ ଆପଣଙ୍କୁ ଟିକେ ଲାଗୁଛି ତା'ର କାରଣ ଏଥିରେ ପ୍ରଫିଟ୍ ଆଉ ଲସ୍ ମଧ୍ୟ ରହୁଛି, କେଉଁଟା ସିଏ କଲେ ଟିକେ ସେଫ୍ ସାଇଡ଼୍ରେ ରହିବ ମାନେ କଣ୍ଟ୍ରାକ୍ଟ ଫାର୍ମିଂ କି ଇଣ୍ଡିଭିଜୁଆଲ? ଫାର୍ଷ୍ଟ ତ 2-4 ବର୍ଷ କଣ୍ଟ୍ରାକ୍ଟ ଫାର୍ମିଂରେ କଲେ ମୋ ହିସାବରେ ସେଇଟା ଠିକ୍ ହେବ। ଇଣ୍ଡିଭିଜୁଆଲ କଲେ କାହିଁକିନା କେତେବେଳେ ମାର୍କେଟ୍ ପ୍ରାଇସ୍ ଡାଉନ୍ ହେଉଛି, ହାଇ ହେଉଛି, ସେଇଟା ହଇରାଣ ହେଇପାରନ୍ତି, ନିଜ ପ୍ରଫିଟ୍ ଟୋଟାଲ ମୂଳ ବି ପଳେଇବ ଇଣ୍ଡିଭିଜୁଆଲ କଲେ। କିନ୍ତୁ କଣ୍ଟ୍ରାକ୍ଟ ଫାର୍ମିଂରେ କଲେ କମ୍ପାନୀ କୁକୁଡ଼ା ଦେବ, ଛୁଆ ଦେବ, ଦାନା ଦେବ, ମେଡ଼ିସିନ୍ ବି ଦେଉଛି, ଖାଲି ତୁମେ କେଜି ହିସାବରେ ପଇସାଟା ପାଇବ। ଆପଣ କେୟାର ନେବେ ଆଉ ସ୍ପେସ୍ଟା ଦେବେ, ଏଇ ଦୁଇଟା। ହଁ, ସ୍ପେସ୍ ଆଉ କେୟାର, ତେବେ ଏଇଟା ମଧ୍ୟ ବହୁତ ଭଲ କଥା। ଭାଇ ଯଦି କହିବା କେମିତି ଯୋଗାଯୋଗ କେମିତି କରିବ ଯଦି ଜଣେ ଚାଷୀ ଚାହୁଁଛି କେମିତି ଯୋଗାଯୋଗ କରିବ ମୋ ସହିତ? ନାଇଁ ଯେଉଁ ମାନେ କଣ୍ଟ୍ରାକ୍ଟ ଫାର୍ମିଂ ଯଦି ତାଙ୍କ ଏରିଆରେ ଅଛି କେମିତି ଯୋଗାଯୋଗ କରିବ? କୃଷି ପାଖାପାଖି ଫାର୍ମରେ ଯୋଗାଯୋଗ କରିବେ, ସେଠାକାର ସୁପରଭାଇଜର ସାଙ୍ଗେ କଥାବାର୍ତ୍ତା ହେବେ, ଆଉ ଆମର ପାଖାପାଖି ବି ସବୁ ଅଫିସମ୍ୟାନ୍ ଅଛି ଭୁବନେଶ୍ୱର ମାନରେ, ଭେଙ୍କେଜ, ଆଇବି, ଗଡ଼୍ରେଜ ସବୁ ଅଛନ୍ତି, ତାଙ୍କ ସାଙ୍ଗେ ଯୋଗାଯୋଗ କଲେ ସେ ଦେଇଦେବେ। ତେବେ ଏଠି ଆପଣମାନେ ଦେଖିପାରିଲେ ରାକେଶ ଭାଇ କେମିତି ସବୁ ଡିଟେଲ୍ସରେ କହିଲେ। ତେବେ ଏଠି ମୁଖ୍ୟତଃ ଯଦି କହିବା ଆମର ଗୋଟେ ବର୍ଷରେ କେତେ ଟଙ୍କା ତଥାପି ଖର୍ଚ୍ଚ ହେଇଯାଉଛି ଆପଣଙ୍କର ଯଦି କହିବା ଏଇଭଳିଆ ଯଦି ଜଣେ ଫାର୍ମ କରୁଛି 6,000, 8,000, 10,000 କେତେ ଟଙ୍କା ତଥାପି ଆଭରେଜ ତା'ର ଖର୍ଚ୍ଚ ହେବ? ଆଭରେଜ ଖର୍ଚ୍ଚ ମାନେ ଆମର ଇଣ୍ଡିଭିଜୁଆଲ ଆମର ତ ମୁଖ୍ୟତଃ ଲିଟର ଯେତିକି ବସ୍ତା ଆସିବ ଗୋଟେ ବସ୍ତାକୁ 100-90 ଟଙ୍କା ଏମିତି ଏରିଆ ହିସାବରେ ଦେଖିକି, ତାପରେ ନିଜ ହାତରୁ କିଛି ମେଡ଼ିସିନ ଦେବାକୁ ପଡ଼ିବ, ଇଲେକ୍ଟ୍ରିସିଟି, ତାପରେ ଆମର ଲେବର କଷ୍ଟ, ଏତିକ। ଆଉ ଆପଣଙ୍କ ତ ସେଟ୍ ତ ୱାନ୍ ଟାଇମ୍ ହେଇଥିବ। ତେବେ ଏଇଟା ବଢ଼ିଆ ଜିନିଷ ଆଉ ମୁଖ୍ୟତଃ ଯଦି କହିବା ରାକେଶ ସାଙ୍ଗଙ୍କର ଏଇଟା ନଈକୂଳରେ ରହୁଛି, ଭାଇ ନଈକୂଳରେ ଯଦି ରହୁଛି ପବନ ଫବନ କେମିତି କ'ଣ କରୁଛନ୍ତି କେମିତି କ'ଣ? ନାଇଁ ନାଇଁ ଯେତେ ଭଲ ଫାଙ୍କା ଜାଗାରେ ରହିବ ପବନ ହେଲେ ସେତେ ଗ୍ରୋଥ, ଏୟାର ଭେଣ୍ଟିଲେସନ୍ ଭଲ ହେବ, ସେଇ ହିସାବରେ ଗ୍ରୋଥ ବି ଭଲ ହେବ, ଆଉ ଯେତେ କଞ୍ଜେଷ୍ଟେଡ୍ ଏରିଆରେ କରିବ ସେତେ ଗ୍ରୋଥ ହେବନି, ଯେତେ ଓପନ୍ ସ୍ପେସ୍ରେ କରିବ ଭଲ, ନଈକୂଳ ହେଲେ ଆକ୍ଚୁଆଲି ଭଲ ହେବ ଜାଗା। ତେବେ ଏଇଟା କହିବା ଗୋଟେ ବହୁତ ନୂଆ ଜାଣିବାକୁ ମିଳିଲା, ଯଦି ଆପଣ ଖୋଲା ଜାଗାରେ ଚାହୁଁଛନ୍ତି କରିବାକୁ ତେବେ ଚେଷ୍ଟା କରନ୍ତୁ ଯେ ଆଖପାଖରେ କୌଣସି ବଡ଼ ବଡ଼ ବିଲ୍ଡିଂ ନଥିବ, ଯେମିତି ପୁରା ଜାଗା ଖୋଲା ହେଇଥିବ, ଗଛ ପ୍ରଚୁର ମାତ୍ରାରେ ଥିବ, ଯାହାଫଳରେ ଯେଉଁ ଅଛି ଆପଣଙ୍କ ଏୟାର ସର୍କୁଲେସନ୍ଟା ଭଲ ହେବ, କୁକୁଡ଼ାମାନଙ୍କର ଗ୍ରୋଥ ମଧ୍ୟ ବହୁତ ଭଲ ହେବ। ତେବେ ଭାଇ ଲାଷ୍ଟ ପ୍ରଶ୍ନ ରହିବ ଆମର, ଯଦି ଯେଉଁ ଯୁବଚାଷୀ କରିବାକୁ ଚାହୁଁଛନ୍ତି କ'ଣ ଆପଣ ତାକୁ ଟିପ୍ସ ଦେବେ, ନିଜ ତରଫରୁ କ'ଣ ତାକୁ ଇଣ୍ଡିଭିଜୁଆଲ ଟିପ୍ସ ଦେବେ? ଯିଏ ଚାହୁଁଛନ୍ତି ଯୁବଚାଷୀ ପୁରା ମନ ଖୁସିରେ କରନ୍ତୁ, ଏଇଟା ପ୍ରଫିଟେବୁଲ, ଫାଷ୍ଟ ଷ୍ଟାର୍ଟିଂ କରନ୍ତୁ 2,000, 3,000, 4,000 ଯାହା ତାଙ୍କର ମାନେ ଅଛି ପଇସା, ସେଇ ହିସାବରେ ସିଏ ଷ୍ଟାର୍ଟ କରନ୍ତୁ, ସକ୍ସେସ୍ ହେବେ, କିଛି ଅସୁବିଧା ହେବାର ନାହିଁ, କିନ୍ତୁ ଟିକେ ମ୍ୟାନେଜମେଣ୍ଟ ଦେଖିବେ। ତେବେ ଏଗୁଡ଼ିକ ଥିଲା ମୁଖ୍ୟ କଥା ଯାହାକି ରାକେଶ ଭାଇ ଆପଣଙ୍କୁ କହିଲେ, ଆଉ ତାଙ୍କ କୁକୁଡ଼ା ଫାର୍ମ ଗୋଟେ ବଢ଼ିଆ ଲୋକେସନ୍ ଯେମିତି ମୁଁ କହୁଛି ରହୁଛି ଏଠି ଆପଣଙ୍କର, ଆଉ ଆଗକୁ ମଧ୍ୟ ଚେଷ୍ଟା କରିବେ ଏମିତି ଯୁବଚାଷୀ ଯେଉଁମାନେ ଅଛନ୍ତି ନିଜ ପ୍ରଚେଷ୍ଟାରେ କିଛି କରୁଛନ୍ତି, ନିଜ ଗୋଡ଼ରେ ଠିଆ ହେଉଛନ୍ତି, ସେମିତି ଯୁବଚାଷୀଙ୍କ କାହାଣୀ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ଆଉ କୁକୁଡ଼ା ଫାର୍ମ ବିଷୟରେ ଆଉ କୁକୁଡ଼ାକୁ ନେଇକି ଯାହା ବି କୋଶ୍ଚିନ୍ କମେଣ୍ଟ ଅଛି ଆପଣ ଯେମିତି ହେଲେ କମେଣ୍ଟ ସେକ୍ସନ୍ରେ ପଚାରନ୍ତୁ। ରାକେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ମୂଲ୍ୟବାନ ସମୟ ଦେଲେ। ଆଶା ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ, ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟେ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।